यातायात ପାଇଁ ଖଣ୍ଡେ ବ୍ରିଜ୍ ନାହିଁ। ଜଳବନ୍ଦୀ ଜୀବନଯାପନ କରୁଛନ୍ତି ପାଟବନ୍ଧାବାସୀ। ଖରାଦିନେ ନଈର ତତଲା ବାଲିରେ ଯାତାୟତ ଆଉ ବର୍ଷା ଦିନେ ଉଛୁଳା ନଈରେ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କୁଚିଣ୍ଡା ଯମୁନକିରା ପଞ୍ଚାୟତ ଅଧୀନସ୍ଥ ପାଟବନ୍ଧା ଦେଇ ବୋହିଯାଉଥିବା ନାଳର ଦୃଶ୍ୟ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଯମୁନକିରା ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ପାଟବନ୍ଧା ଗ୍ରାମକୁ ଯାଇଥିବା ରାସ୍ତା। ଜୀବନକୁ ଖାତିର ନକରି ପ୍ରତ୍ୟେକ ଦିନ ଏହିପରି ବିପଦପୂର୍ଣ୍ଣ ଭାବେ ଯାତାୟତ କରିବା ସହ ନିଜ ଶିଶୁଙ୍କ ଭବିଷ୍ୟତ ପାଇଁ ତାଙ୍କୁ ମଧ୍ୟ ବିପଦପୂର୍ଣ୍ଣ ଭାବେ ବିଦ୍ୟାଳୟ ଯିବା ଆସିବା କରିଥାନ୍ତି। ପଞ୍ଚାୟତ କାର୍ଯ୍ୟାଳୟରୁ କାନ୍ଧରେ ଚାଉଳ ବୋହି ଘରକୁ ନେଇଥାନ୍ତି। କେବଳ ଯୁବକ ନୁହନ୍ତି, ବୟସର ଅପରାହ୍ନରେ ଭଲ ଭାବରେ ଅଣ୍ଟା ସଳଖି ଚାଲିପାରୁନଥିବା ବୁଢ଼ାବୁଢ଼ୀ ମଧ୍ୟ ନଈ ଭିତରେ ପ୍ରଖର ସ୍ରୋତରେ ଟଳମଳ ହୋଇ ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥାନ୍ତି। ଏ ସମସ୍ୟା ପାଇଁ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟର ପ୍ରଶାସନିକ ଅଧିକାରୀଙ୍କ ପାଖର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ପାଟବନ୍ଧା ବାସିନ୍ଦାଙ୍କ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ସେଠାରେ ଆଜି ମଧ୍ୟ ଲୋକଙ୍କ ପାଇଁ ସେହି ବିପଦପୂର୍ଣ୍ଣ ଜଳଯାତ୍ରା ଜାରି ରହିଛି। ଛୁଆମାନେ ହାଇସ୍କୁଲ ଯାଉଛନ୍, ଆମେ ବୋହିକିରି ଡେଗଉଛୁଁ। ଆଉ ଡେଲିଭରି କେସ୍ରେ ବି ହଁ ଆର ଖଣ୍ଡକେ ଡେଗାଲି ଉନ୍ନେସ ଗାଡ଼ି ଯାଉଛେ। ଏଖେନ୍ ବି ଛାତି ଅଣ୍ଟେ ପାଇଁ ଯାଉଛେ। ଆଉ ଆମର କେନ୍ସି ମାଷ୍ଟର ମାଷ୍ଟ୍ରେନ୍ ବି ଆମର ଗାଁକେ ଆଉଛନ୍ ଯେ ଆମେ ଡେଗଉଛୁଁ ବୋଲି ସେମାନେ ପଢ଼େଇ ଯାଉଛନ୍। ସେଥିର୍ଲାଗି ଏଖେନ୍ ଆମର ବ୍ରିଜ୍ଟେ ହଉ, ଛୁଆ ପିଲା ଆମର ପଢ଼ିଯିବେ, କେନ୍ ଡେଲିଭରି ମା କେନାଟେ କେନ୍ତିକି ନେମୁ। ଆମର ଗାଁ ଏନ୍ତା ବର୍ଷା ଟାଇମ୍ ପଲେଇ ଆସିଲେ ଆଜ୍ଞା ସବୁବେଳେ ଛାତେ ଅଣ୍ଟେ ପାନ୍, ଆମେ ହସ୍ପିଟାଲ ମେଡ଼ିକାଲ କେସ୍ କେନ୍ସି ସବୁ ଯିବାର ଆସବାର ମା ଅସୁବିଧା ହେଉଛି। ଡେଇଁକି ଯାଉଛୁ ଛାତେ ଅଣ୍ଟେ ପାନ୍, ମାନେ ଛୁଆମାନଙ୍କେ ବି ଜ୍ୱର ତ ହେଲେ ଏନ୍ତା ଡେଇଁକିନା ଯାଉଛୁ। ବାଇକ୍ ଫାଇକ୍ ତ ଯିବାର ଆସବାର ନାଇଁ, ଚାଲି ଚାଲି ଯିବାର ଲାଗି ଆସୁଛୁ। ହେଇଗଲାନ 15-20 ବରଷ ଆମର ଜାନୁଆରନ, ମାନେ ଏଇ କଣ୍ଡିସନରେ, ମାନେ ଛୋଟନୁ ପଢ଼ିଲୁ ଆଜ୍ଞା, ମାନେ 20-30 ବରଷ ହେଲାନ ଏଇ କଣ୍ଡିସନରେ। ଏଇ ଗୋଟେ ରାସ୍ତା ହିଁ ଆମର ପାଟମୁନ୍ଦା ଗାଁକେ ଯିବାର ଲାଗି ରାସ୍ତା। ଆମର ଅଜା ପାଠୁ ତ ଆଜ୍ଞା ଆମେ ଦେଖି ଆସୁଛୁ ଯେ ଅଜା ମାନେ ଆଈ ମାନେ ସମସ୍ତେ ମରିଗଲେନ। ଆଜି ତ 1947 ମସିହାରେ ସ୍ୱାଧୀନ ହେଇଥିଲା ଦିବସ, ହେଲେ ଆଜି ତକ ବି ସେ ଜିନିଷ ଆଜି ତ କିଛି ହେଇପାରିନି। ସେ ସୁବିଧାଟା ଏମିତି ଯାକର ଆଜି ତକ ଆମେ ବୁଢ଼ା ବୁଢ଼ୀ ଯେମିତି ଚାଲୁଥିଲୁ ଅଜାଇମାନେ, ସେ କଣ୍ଡିସନ ଆମେ ବି ଏଖେନ୍ ଚାଲି ଚାଲି ଯାଉଛୁ। ଆମେ ଗୋଟେ ଭାବିଥିଲେ କି ଆମେ ଗୋଟେ ସରକାର ଲୋକ ନୁହଁ ଭଳିଆ ଆମକୁ ବି ଲାଗୁଛି, ଲେକିନ୍ କାଁ କରିବେ, ଆମେ ଯେମିତି ଯାଉଛୁ ମାଛ ଭଳିଆ ସାପ ଭଳିଆ। ଡିମାଣ୍ଡ କରିବେ ଆଜ୍ଞା, ଆମକୁ ରାସ୍ତାଘାଟ ଟିକେ ମିଳିଗଲେ ହେଇଯିବା ହେଲେ ଭଲ କଥା, ଆମେ ବ୍ରିଜ୍ଟେ ହେଇଗଲେ ତ ଭଲ କଥା। ତେବେ ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 350ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗ୍ରାମରେ ରହିଛି ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟ। ସାମାନ୍ୟ ବର୍ଷାରେ କମ୍ ପାଣି ଆସୁଥିବା ବେଳେ ଶିକ୍ଷକ ଯାଇଥାନ୍ତି। ବର୍ଷାର ପରିମାଣ ବଢ଼ିଲେ ବିଦ୍ୟାଳୟ ବନ୍ଦ ରହିବା ସହିତ ଅଙ୍ଗନବାଡ଼ି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଯାହାର ଦେହ ଖରାପ ହୁଏ ସେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥାଏ। ବିଶେଷ କରି ବର୍ଷା ଦିନ ଆସିଲେ ପାଟବନ୍ଧା ଗାଁ ଲୋକେ ଜଳବନ୍ଦୀ ହୋଇ ରହିଥାନ୍ତି। ଏ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ପର୍ଯ୍ୟାପ୍ତ ଫଣ୍ଡ ନଥିବାର ଉପରିସ୍ଥ କର୍ମଚାରୀ ଜଣାଇଥିବା ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀ କହିଛନ୍ତି। ଛୁଆମାନଙ୍କେ ଗାଁ ଲୋକ ଆସିଲେ ସବୁ ପାର କରସନ୍, ଅଭିଭାବକ ମାନେ ଆସିବେ ଗୋଟେ ପରେ ଗୋଟେ ପାର କରିବେ। ଆପଣଙ୍କର ଇଏ ଲଗେଇଗଲା ଦେ ବାଉଁଶ ଲଗେଇଗଲା ପାର କରସନ୍, କାଁ କରିବେ, କାମ କରୁଛୁ ମାନେ ତ ବିପଦ ଥିଲେ ବି ବାଧ୍ୟ ଆସବାର୍କେ, ବିପଦପୂର୍ଣ୍ଣ ରହୁଛେ ଯେହେତୁ ପାହାଡ଼ନୁ ପାଏନ୍ ଆଉଛେ, ସାମ ପାଁ ବି ସବୁ ଆସୁଛନ୍। ଡିମାଣ୍ଡ ବୋଲେ କେନ୍ଦ୍ର ବ୍ରିଜ୍ଟେ ହେଇଗଲେ ଆମେ ବି ଉପକୃତ ହେବୁ, ଗାଁ ବାଲେ ବି ଉପକୃତ ହେବେ। ଯଦି ଜୋର ବର୍ଷା ହେଇଗଲେ ସେ ରାସ୍ତାଟା ବ୍ଲକ୍ ହେଇଯାଉଛି, ଲୋକ ଯାଆସ କରି ନେଇ ପାର୍ବାର୍। କିନ୍ତୁ ସେ ପ୍ରୋଜେକ୍ଟଟା ଆମର ପଞ୍ଚାୟତ ଲେବୁଲ୍ର ନୁହେଁ, ସେଟା ଆଗରୁ ଆମେ ଅଫିସର୍କେ ଜଣେଇ ଦେଇଛୁ, ଆମ ପରିଷଦ କର୍ମଚାରୀକେ ସେଟା ଅନ୍ୟ ମାନେ ବିଭାଗ କର୍ବାର୍ ଲାଗି, କିନ୍ତୁ ସେଟା ବହୁତ ପଇସା ଖର୍ଚ୍ଚ ହେବା, ତେଣୁ ଆମର ପଞ୍ଚାୟତ ସେଟା କରି ନେଇପାରେ। ଆମେ ଜଣେଇ ଦେଇଛୁ ଆମ ଅଫିସର୍ ଯେ ସେ ଜିନିଷଟା ମାନେ ତାଙ୍କର ଯେନ୍ ସଂସ୍ଥା ଦ୍ୱାରା ହେଇପାର୍ବା ସେନେ କର୍ବାର୍ ଲାଗି ଆମ ପରିଷଦ ଅଫିସର୍କେ ଆମେ ଜଣେଇ ଦେଇଛୁ। ବ୍ରିଜ୍ ମରିଚିକା, ପାଟବନ୍ଧା ବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି ବ୍ରିଜ୍। କେବେ ବ୍ରିଜ୍ ହେବ ଓ ଗ୍ରାମବାସୀ ସୁରୁଖୁରୁରେ ଯାତାୟତ କରିପାରିବେ ସେ ଦିନକୁ ଅପେକ୍ଷା କରି ରହିଛନ୍ତି ପାଟବନ୍ଧାବାସୀ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଦଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।